ଖୋର୍ଦ୍ଧା ଜିଲ୍ଲାର ବାଣପୁର ଶ୍ରୀଜଗନ୍ନାଥଙ୍କ ଗୁପ୍ତ ଲୀଳାକ୍ଷେତ୍ର ନୀଳାଦ୍ରି ପ୍ରସାଦ ଓ ସାହସପୁର ବଦ୍ରିବାମନ ମନ୍ଦିର ନିକଟରେ ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ଓଡ଼ିଶା ଓ ଭାରତ ସୁରକ୍ଷା ସମ୍ମିଳନୀଙ୍କ ମିଳିତ ଆନୁକୂଲ୍ୟରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାରିକୁଦଗଡ଼ର ରାଜା ସନ୍ତୋଷ କୁମାର ଧର୍ମରାଜ ସିଂ ଦେଓ ଏବଂ ପ୍ରାଧ୍ୟାପକ ଶ୍ରୀଯୁକ୍ତ ସର୍ବେଶ୍ୱର ଷଡ଼ଙ୍ଗୀ, ଶ୍ରୀଯୁକ୍ତ ସୁରେଶ କୁମାର ପଟ୍ଟନାୟକ, ରଙ୍କନାଥ ସେଠୀ, ମଦନ ମୋହନ ମହାପାତ୍ର, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଡକ୍ଟର ଚନ୍ଦ୍ରଶେଖର ଦାସ, ଡକ୍ଟର ବଳରାମ ଦାସ, ଗୁରୁଚରଣ ଦାସ, ପ୍ରଶାନ୍ତ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ରାଜା ସିଂହଦେଓ ପ୍ରଦୀପ ପ୍ରଜ୍ୱଳନ କରିବା ସହ ମହାପ୍ରଭୁ ଶ୍ରୀଜଗନ୍ନାଥ ସୁଭଦ୍ରା ବଳରାମଙ୍କ ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ସାଂସ୍କୃତିକ ଗ୍ରାମବାସୀଙ୍କ ଦ୍ୱାରା ରାଜାଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମା ଭଗବତୀ ପ୍ରାଣୁଷ୍ଠାନର ଛାତ୍ରୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ସହ ବିଷ୍ଣୁପ୍ରିୟା ବାରିକଙ୍କ କଣ୍ଠରୁ ଜଗନ୍ନାଥଙ୍କ ଭଜନରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ପରିଶେଷରେ କିଛି କଳାକାର ଓ ଜଗନ୍ନାଥ ପ୍ରେମୀଙ୍କୁ ପୁରସ୍କାର ବିତରଣ କରାଯାଇ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ଆଜି ଶ୍ରୀ ଜଗନ୍ନାଥଙ୍କ ଗୁପ୍ତ ନୀଳାକ୍ଷେତ୍ର ଯେଉଁ ହେଇଛି ସାହସପୁର ଗ୍ରାମରେ, ତ ଜଗନ୍ନାଥଙ୍କ ଯେଉଁଠି ବି କିଛି ବି କାର୍ଯ୍ୟକ୍ରମ ହୁଏ, ତାଙ୍କର କେଉଁ ବି ଅନୁଷ୍ଠାନ ହୁଏ, ତ ମୁଁ ସବୁ ଅନୁଷ୍ଠାନରେ ଉପସ୍ଥିତ ରହେ, କାହିଁକି ମୋର ବଂଶ ଏବଂ ଆମମାନେ ଜଗନ୍ନାଥଙ୍କ ନୀତିନୀତି କର୍ମ ସହିତ ଜଡ଼ିତ ଅଛୁ। ମୋର କର୍ତ୍ତବ୍ୟ ହିସାବରେ ଯେଉଁଠି ବି ଶ୍ରୀଜୀଉଙ୍କ କାର୍ଯ୍ୟ ରହିବ, ଯେଉଁଠି ଆମନ୍ତ୍ରିତ ହେବ, ମୁଁ ନିଶ୍ଚିନ୍ତ ସେଠି ଉପସ୍ଥିତ। ଆଉ ନୀଳାଦ୍ରି ପ୍ରସାଦ ତ ମୋ ନିଜ ଗଡ଼ ବାଣପୁର ବଙ୍କାଡ଼ଗଡ଼ରେ, ଏଇଟା ତ ମୋର ନିଜ ଜନ୍ମମାଟି, ଆମ ପରିବାର ଏଇଠୁ ଆସିଛି, ତ ନିହାତି ମୋର ଆସିବାର।